ଆଉ ଏକ ଅପଡେଟ୍ ଆସୁଛି। ଓଡ଼ିଶାରେ ଅପରାହ୍ନ ପାଞ୍ଚଟା ସୁଦ୍ଧା 62.96% ମତଦାନ ରେକର୍ଡ ହୋଇଛି। ନିର୍ବାଚନ କମିଶନଙ୍କ ଆପ୍ରୁ ଏହି ସୂଚନା ମିଳିଛି। ଅପରାହ୍ନ ପାଞ୍ଚଟା ସୁଦ୍ଧା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ 58% ମତଦାନ ଆସିଥିବା ବେଳେ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ 67.07%, ସେଭଳି କୋରାପୁଟରେ 61.43%, ନବରଙ୍ଗପୁରରେ 65.07% ମତଦାନ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ବା ଯେଉଁ ଅପଡେଟ୍ ଆମେ ଅପେକ୍ଷା କରୁଥିଲୁ, ତ ସଂସଦୀୟ କ୍ଷେତ୍ରରୁ କିଭଳି ଭାବେ ଭୋଟିଂ ପରସେଣ୍ଟେଜ୍ ସାମ୍ନାକୁ ଆସିଛି, ତ ତା ଉପରେ ପୁରା ସ୍ପଷ୍ଟ ଚିତ୍ର। ଅପରାହ୍ନ ପାଞ୍ଚଟା ସୁଦ୍ଧା ଓଡ଼ିଶାର ମତଦାନ 62.96% ରହିଛି। ଇଏ ହେଉଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଚାରିଟି ଯେଉଁ ସଂସଦୀୟ କ୍ଷେତ୍ରର କଥା ଯଦି କହିବା, ବ୍ରହ୍ମପୁରରେ 58%, କଳାହାଣ୍ଡିରେ 67.07%, କୋରାପୁଟରେ 61.43% ଏବଂ ନବରଙ୍ଗପୁରରେ 65.07% ମତଦାନ ସାମ୍ନାକୁ ଆସୁଛି। ଏବଂ ସେହି କ୍ରମରେ ଯଦି ଆମେ ଟିକିଏ ଆହୁରି ନିକଟରୁ ତର୍ଜମା କରିବା, ତାହେଲେ ସବୁଠୁ ଅଧିକ ବିଧାନସଭା କ୍ଷେତ୍ରର ମତଦାନ ଫଳାଫଳକୁ ଦେଖିବା, 70.43% ନର୍ଲାରୁ ଆସୁଛି, ଯେଉଁଠିକି ସବୁଠୁ ଅଧିକ ଅପରାହ୍ନ ପାଞ୍ଚଟା ସୁଦ୍ଧା 70.43%, ତାଠୁ ଆହୁରି ଅଧିକ ମଧ୍ୟ ରହିଛି। ଜୁନାଗଡ଼ରେ 70.45% ମତଦାନ ସାମ୍ନାକୁ ଆସୁଛି। ସେହିଭଳି 70 ଡାବୁଗାଁରେ 71.3%, ଏଇଟା ସବୁଠାରୁ ଅଧିକ ରେକର୍ଡ ସ୍ତରୀୟ କୁହାଯାଇପାରିବ ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ସନ୍ଧ୍ୟା ପାଞ୍ଚଟା ସୁଦ୍ଧା ଫଳାଫଳ ସାମ୍ନାକୁ ଆସୁଛି। ଡାବୁଗାଁରେ 71.3% ମତଦାନ ହୋଇଛି। ତା ତଳକୁ ଆମେ ଯଦି ଦେଖିବା, ତାହେଲେ ତାହା ହେଉଛି ଜୁନାଗଡ଼ 70.45%, ତା ତଳକୁ ରହିଛି ବିଧାନସଭା କ୍ଷେତ୍ରବାରୀ ନର୍ଲାରେ 70.43%, ଏବଂ ସେହିଭଳି ଭାବେ ଯଦି ଆମେ 70 ଉପରେ ଦେଖିବା, ତାହେଲେ ଧର୍ମଗଡ଼ 70.06% ମତଦାନ ସେଠି ସାମ୍ନାକୁ ଆସିଛି। ତେଣୁ ଇଏ ହେଉଛି କ୍ଷେତ୍ରବାରୀ ସ୍ଥିତିକୁ ଆମେ ଦେଖୁଥିଲେ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରକୁ ପୁଣିଥରେ ଆମେ ଆସିବା। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଯେଉଁଭଳି ଭାବେ ସ୍ଥିତି ରହିଛି, ଯେଉଁଭଳି ଭାବେ ଆମେ ତର୍ଜମା କରୁଥିଲେ, ଏଠୁ 2019 ଚନ୍ଦ୍ରଶେଖର ସାହୁ ଯିଏକି ସାଂସଦ ରହିଥିଲେ, ଏଥର କିନ୍ତୁ ତାଙ୍କ ଜାଗାରେ ଭାରତୀୟ ଜନତା ପାର୍ଟିରେ ଯିଏ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ତାଙ୍କ ବିପକ୍ଷରେ ଭୃଗୁ ବକ୍ସିପାତ୍ର, ତାଙ୍କୁ ଏଠି ବିଜୁ ଜନତା ଦଳ ସଂସଦୀୟ ପ୍ରାର୍ଥୀ କରିଛି। ସେହିଭଳି ଭାବେ ତଳକୁ ଆମେ ଯଦି ବିଧାନସଭା କ୍ଷେତ୍ରଗୁଡ଼ିକ ମଧ୍ୟ ଦେଖିବା, ଯେଉଁଠିକି ଗୋପାଳପୁରରୁ ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇକି ସେଠି ବିଧାୟକ ହୋଇଥିଲେ, ସିଏ ବର୍ତ୍ତମାନ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ। ରଶ୍ମିରଞ୍ଜନ ପଟ୍ଟନାୟକ ଯିଏକି କଂଗ୍ରେସର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ପ୍ରତିଦ୍ୱନ୍ଦ୍ୱିତା ସେ କଂଗ୍ରେସ ପଟୁ କରୁଛନ୍ତି। ସେହିପରି ଭାବେ ଅନ୍ୟ ସ୍ଥିତିକୁ ଯଦି ଦେଖିବା, ଏଠି ତିନି ଚାରିଟି ଆଧାର ଆମେ ଦେଖିପାରିବା। ଗୋଟିଏ ହେଉଛି ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ଆଉ ନାହାନ୍ତି ଦିବଂଗତ ଦିଗପହଣ୍ଡି, ସେଠି ତାଙ୍କ ପୁଅ ବିପ୍ଳବ ପାତ୍ର ସେଠି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିପକ୍ଷରେ ବିଜୁ ଜନତା ଦଳର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ଭାରତୀୟ ଜନତା ପାର୍ଟି ଆଡ଼ୁ ସେଠି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଉଷା ଦେବୀଙ୍କ କଥା ଯଦି କହିବା, ଟିକିଟିରେ ତାଙ୍କ ବଦଳରେ ଉଷା ଦେବୀ ବିଧାୟକ ଥିଲେ, ତାଙ୍କ ବଦଳରେ ତାଙ୍କ ପୁଅ ସେଠି ଚିନ୍ମୟାନନ୍ଦ ସ୍ୱରୂପ ଦେବ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏବଂ ଅନ୍ୟ ଆଧାରଗୁଡ଼ିକ ଯଦି ଦେଖିବା, ତାହେଲେ ବହୁତ ମାତ୍ରାରେ ରୋଚକ ସ୍ଥିତି ସେଠି ସାମ୍ନାକୁ ଆସୁଛି। ବିକ୍ରମ ପଣ୍ଡା, ଯିଏକି ପୂର୍ବରୁ ଯଦି ଆମେ ଦେଖିବା, ଯେଉଁଠିକି ବିକ୍ରମ ପଣ୍ଡା ବ୍ରହ୍ମପୁରରୁ ବିଧାୟକ ରହିଥିଲେ, କିନ୍ତୁ ତାଙ୍କ ସ୍ଥାନ ପରିବର୍ତ୍ତନ କରାଯାଇଛି, ତାଙ୍କୁ ଗୋପାଳପୁରରୁ ପ୍ରତିଦ୍ୱନ୍ଦ୍ୱିତା କରିବାର ସୁଯୋଗ ରଖିଛି ବିଜୁ ଜନତା ଦଳ ଏବଂ ତାଙ୍କ ବିପକ୍ଷରେ ଭାରତୀୟ ଜନତା ପାର୍ଟିର ବିଭୂତିଭୂଷଣ ଜେନା, ଯିଏକି ଲମ୍ବା ସମୟ ଧରିକି ସେଠି ନିଜ ସ୍ଥିତିକୁ ସଜାଡ଼ିବାର ପ୍ରୟାସ କରୁଥିଲେ, ତାଙ୍କୁ ମଧ୍ୟ ସେଠି ପ୍ରତିଦ୍ୱନ୍ଦ୍ୱିତା କରିବାର ସୁଯୋଗ ଦେଇଛି।